ଶୋଇକି ଉଠିଲୁ ତ 2 ଜଣ ଯାକ ଚାଲିଗଲୁ ତଳେ ବୁଲିବା ପାଇଁ। ତଳେ ଦେଖିବା ଖୁଡ଼ି ହେରିକା ସବୁ କ'ଣ କରୁଛନ୍ତି। ଏଠି ଖୁଡ଼ି ତାର ଗପସପ ଚଲେଇଛି, ସାନ ପିସି ନାହିଁ ତାର ଗୋଟେ କ'ଣ କାମଧନ୍ଦା ଚଲେଇଛି। ଆଉ ଏ ପିଲାଟି ଗୋଟେ କ'ଣ କହିଦେଉଛି, ତା ଖୁଡ଼ି ଖାଲି ହସି ହସି କରୁଛନ୍ତି। ମୋର ମନେ ପଡ଼ିଗଲା ଯେ ଆଜି ମୋର କଷ୍ଟାର୍ଡ଼ ବନେଇବା ଥିଲା, ସେଥିପାଇଁ ମୁଁ ପୁଣି ପଳେଇ ଆସିଲି। ଏବେ କ'ଣ କଲି ନା କ୍ଷୀର ବସେଇ ଦେଇଛି, କ୍ଷୀର ଭଲସେ ଫୁଟିଗଲା ପରେ ଗୋଟେ ଗିନାରେ 2-3 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଗଲି, ତାଦେହରେ ଟିକେ ପାଣି ଦେଇଦେଲି। ଏବେ କ୍ଷୀରରେ ପକେଇଦେବା। ତାପରେ କ୍ଷୀର 2-4 ମିନିଟ୍ ଫୁଟିଗଲା ପରେ ତାକୁ କ'ଣ କରିବା, ଟିକେ ଥଣ୍ଡା ପାଣିରେ ରଖିଦେଲେ ତାପରେ ରେଡ଼ି ହେଇଯିବ ଆମର କଷ୍ଟାର୍ଡ଼। ଆଉ ଏବେ ଯେତିକ ଘରେ ଯାହା ଫଳମୂଳ ଯୋଉଠି ଯାହା ଥିଲା ସବୁ ଖୋଜି ଆଣିକି କାଟିକୁଟି ଦେଇଛି। ଗୋଟେ ଛୋଟ ଗିନାରେ ରଖିଥିଲି, ତାକୁ ପୁଣି ସେ ଜାଗା ହେଲାନି, ପୁଣି ଆଉ ଗୋଟେ ବଡ଼ ଗିନା କଲି। କଷ୍ଟ କଲେ ହିଁ କଷ୍ଟାର୍ଡ଼ ହେବ, ସେଥିପାଇଁ ଲାଗି ପଡ଼ି କଷ୍ଟାର୍ଡ଼ ବନାଉଛି। ଆଉ ତାପରକୁ କ'ଣ ଫାଷ୍ଟ ଆଣିକି ମୋ ବୋଉକୁ ଚଖିଦେଲି, ବୋଲି ଖାଇକି କହ କେମିତି ହେଇଛି ମୁଁ କରିଛି। ଆଉ ମୋ ବୋଉ ତାର ନେଇକି ଚାଲିଗଲା, ସେ ତାର ଖାଇଲା। ତାପରେ ଭାଉଜର ମୋର ମିଶିକି ସେଠୁ ଟିକେ ଟିକେ ଖାଇଦେଲୁ। ତାକୁ ଖିଆ ପିଆ ସରିଛି କି ନାହିଁ, ଭାଇ ନେଇ ଆସିଥିଲା ପୁଣି କ'ଣ ନା ଗୁପଚୁପ୍। ପୁଣି କ'ଣ ଗୁପଚୁପ୍ ଖିଆ ଷ୍ଟାର୍ଟ ହେଇଗଲା। ଖଟା ପାଣି ମିଠା ପାଣି ସବୁ ପାଣି ମିଶେଇ ଟକ୍ ଟାକ୍ କରି ଗୁପଚୁପ୍ ଖାଇଦେଇ ଚାଲିଲୁ। କିଛି ସମୟ ଯାଇଛି ଗୁପଚୁପ୍ ଖାଇବାର ସରିଛି କି ନାହିଁ, ପୁଣି ଆସିଗଲା ବରାକୁ ଆଳୁ କଷା। ମୋତେ ତ ଯାହା ଲାଗୁଛି ଆଉ କିଛି ଦିନ ହେଲେ ମୁଁ ଆହୁରି ଜଳିଯିବି। ସେଥିପାଇଁ ଖାଇବା ପିଇବା ଯେତିକି ଯାହା ହେଲା ସରିଲା, ସିଧା ଚାଲିଗଲି ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ପୁଣି କାଲି ନୂଆ ଏକ ସକାଳରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।